କାଲି ଦିନ ତମାମ ଗୋଟିଏ ଭିଡିଓ ଗଣମାଧ୍ୟମର ଶିରୋନାମା ପାଲଟିଲା। ମହିଳା ପୋଲିସ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଦୁର୍ବ୍ୟବହାର କଲେ, ଏମିତିକି ତାଙ୍କୁ ଧକ୍କା ମଧ୍ୟ ମାରିଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ଆଉ ପୋଲିସ ପ୍ରଶାସନରେ ଗୋଟିଏ ଅଲଗା ମାହୋଲ ଖେଳିଗଲା। ଘଟଣାର ଆଇନଗତ ଦିଗକୁ ବିଚାରକୁ ନ ନେଇ ଟିପ୍ପଣୀ ଦେବା ଆରମ୍ଭ କଲେ ବିଜେଡି ନେତା ଅରୂପ ପଟ୍ଟନାୟକ। ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବାଇଟ୍ ଦେଇ ଜୟନାରାୟଣଙ୍କୁ ତୁ ତା କରି ସମ୍ବୋଧନ ମଧ୍ୟ କଲେ, ଯାହାକୁ ନେଇ ଏବେ ପ୍ରଶ୍ନ କରୁଛନ୍ତି ଜନତା। ଅରୂପ ପଟ୍ଟନାୟକ କେମିତି ଲୋକ? ଯେଉଁ ଫଟୋ ହେଉଛି, ଯେଉଁ ଗତକାଲି ବିଜୁ ଜନତା ଦଳର ଯେଉଁ ବାବୁ ଜଣକ ଯିଏ ଲୋକସଭା ଭୁବନେଶ୍ୱର ହାରି ଲଢ଼ିକି ହାରିଥିଲେ, ସେ ବିରୋଧୀ ଦଳ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ଯେ ମୋ ହାବୁଡ଼େ ପଡ଼ିଲେ ସେ କ'ଣ ନା କ'ଣ କରି ପକେଇଥାନ୍ତେ। ଏ ଫଟୋ ହେଉଛି ତାଙ୍କର ଯେତେବେଳେ ସେ ପୋଲିସରେ ଚାକିରି କରିଥିଲେ, ଏ ଫଟୋ ହେଉଛି ତାର ପ୍ରମାଣପତ୍ର। 2012 ଆଜାଦ ମଇଦାନ ଯେଉଁ ରାୟଟ ହେଇଥିଲା, ସେ ରାୟଟରେ ଜଣେ ମୁସଲିମ ଯୁବକ ଅମର ଯବାନ ଜ୍ୟୋତିକୁ ଗୋଇଠା ମାରୁଥିଲା। ଏ ବା ଅରୂପ ପଟ୍ଟନାୟକ ସେଇ ଘଟଣାଠୁ 10 ମିଟର ଦୂରରେ ମାତ୍ର ଠିଆ ହେଇଥିଲେ। ଏ ନା ସେ ମୁସଲିମ ପିଲାକୁ ଧରିପାରିଲେ, ନା ଏ ଘଟଣାରେ କୌଣସି ଆଉ ମହାରାଷ୍ଟ୍ରରେ ଖାଲି ସେତିକି ନୁହେଁ, ଅରୂପ ବାବୁ ଖୋଲା ମଞ୍ଚ ତଳେ ଜୟନାରାୟଣଙ୍କୁ ଧମକ ମଧ୍ୟ ଦେଇଛନ୍ତି। ତାଙ୍କ ହାବୁଡ଼ରେ ପଡ଼ିଲେ ଅବସ୍ଥା ସାଂଘାତିକ କରିବେ ବୋଲି କହିଛନ୍ତି। ଆଉ ତାଙ୍କର ଏଭଳି ଅଶାଳୀନ ମନ୍ତବ୍ୟକୁ ନେଇ ଏବେ ବିଜେପି ଖପା। ଅରୂପ ପଟ୍ଟନାୟକ ଏଇଲା ଏଇଲା ରାଜନେତା, କିନ୍ତୁ ପୂର୍ବତନ ଆଇପିଏସ୍ ଅଫିସର, ମହାରାଷ୍ଟ୍ର ପୋଲିସରେ କାମ କରିବାର ଅଭିଜ୍ଞତା ରହିଛି। ହେଲେ ଏଇଠି ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି, ଯାହା ମୁହଁକୁ ଆସୁଛି ତାହା କହି ପକାଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ବମ୍ବେରେ ଯୋଉ ଗ୍ୟାଙ୍ଗଷ୍ଟର ମାଫିଆ ଅଛନ୍ତି, ଏ ଅରୂପ ବାବୁ ଦାଉଦ ଇବ୍ରାହିମର ଗ୍ୟାଙ୍ଗଷ୍ଟର ଲୋକ କିଛି କହନ୍ତି ନାହିଁ। ଅପୋଜିଟ୍ ଗ୍ରୁପ ଯୋଉ ଛୋଟା ରାଜନ ଥିଲେ, ଯୋଉ ତାର ପିଲାକୁ ଧରନ୍ତି ଦାଉଦ ଇବ୍ରାହିମଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଆପଣ ଦେଖୁଥିବେ ହକି ୱାର୍ଲ୍ଡ କପ୍ରେ ବହୁତ ବଲିଉଡ୍ ଷ୍ଟାର ଆସୁଛନ୍ତି, ଏ ଅରୂପ ବାବୁ ହିଁ ତାଙ୍କର ମିଡିଏଟର, ବହୁତ କମିଶନ ବି ଖାଆନ୍ତି, ତେଣୁ ତାଙ୍କ ବିଷୟରେ ବି ଟିକେ ଜାଣିବା ଦରକାର ଲୋକମାନେ। ଅରୂପ ବାବୁ ଏବେ ରାଜ୍ୟ ସରକାରଙ୍କ ମିଡିଏଟର ପାଲଟିଛନ୍ତି। ନିକଟରେ ହକି ମହାକୁମ୍ଭ ସରିଲା, ବଲିଉଡ୍ ତାରକା ଭୁବନେଶ୍ୱରରେ ଜଲ୍ଭା ଦେଖାଇଲେ, ଆଉ ଏ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ହାବୁଡ଼ରେ ଢୁକେଇବାର କାମ କଲେ ଅରୂପ। ପ୍ରଥମେ ବିଜୁ ଯୁବ ବାହିନୀ, ଆଉ ଏବେ ମୋ ଓଡ଼ିଶା ଆବାହକ ଭାବେ କାର୍ଯ୍ୟ କରୁଛନ୍ତି ଅରୂପ। କିନ୍ତୁ ତାଙ୍କ ଦୋହରା ଚରିତ୍ରର ପର୍ଦ୍ଦାଫାସ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।